ଦେଖନ୍ତୁ, ପ୍ରଥମରୁ ଯେତେବେଳେ ପରୀକୁ ହତ୍ୟା କରାଯାଇଥିଲା ଏବଂ ଏଇ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଅର୍ଗସ୍ ଟିଭିକୁ ଧନ୍ୟବାଦ ଦେବି। ସେ ଆରମ୍ଭରୁ ପରୀର ବାପା ମାଆର ଆୱାଜ ସ୍ୱରୂପ ଏବଂ ହଜିଯାଇଥିବା 5000 ଶିଶୁଙ୍କର ଆୱାଜ ସ୍ୱରୂପ ଲୋକଙ୍କ ନିକଟରେ ସତ୍ୟାସତ୍ୟ ସଦାସର୍ବଦା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଏବଂ କରି ଆସୁଛନ୍ତି। ଏବଂ ଏଥିରେ ଯେଉଁଭଳି ଭାବରେ ଆମର ଏସଆଇଟି ମୁଖ୍ୟ ଅରୁଣ ବାତ୍ରାଜୀ ପ୍ରେସ୍ ମିଟ୍ ଜରିଆରେ ଇଏ ଅଭିଯୁକ୍ତ କହିକି ଗୋଟେ ନାଟକ ଖେଳିଲେ, ମୁଁ ଆକୁ କହିବି ଯେ ମୋ ସରକାର ଦ୍ୱାରା ପରିକଳ୍ପିତ ଗୋଟେ ସୁଚିନ୍ତିତ ନାଟକକୁ ରୂପାୟନ କରିବା ପାଇଁ ଯେଉଁଭଳି ଭାବରେ ଏସଆଇଟି ଟିମ୍ ଏବଂ ଏସଆଇଟି ଟିମ୍ର ମୁଖ୍ୟ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ବି ଆରମ୍ଭରୁ ଚାହୁଁଛୁ ଯେ ପରୀକୁ ନ୍ୟାୟ ମିଳୁ ଏବଂ ତାକୁ ହତ୍ୟା କରିଥିବା ହତ୍ୟାକାରୀକୁ ଦଣ୍ଡ ମିଳୁ। କିନ୍ତୁ ଏଥିରେ ଯେଉଁଭଳି ଭାବରେ ଏସଆଇଟି ଟିମ୍ ବା ପୋଲିସ ଯେଉଁଭଳି ଭାବରେ ପ୍ରମାଣ ଏକାଠି କରୁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରମାଣ ଏକାଠି କରିକି ଲୋକଙ୍କ ନିକଟରେ ରଖୁଛନ୍ତି, ତାହା ତ ଆମକୁ ଲାଗୁଛି ଯେ ଗୋଟେ ପରିକଳ୍ପିତ ପ୍ରମାଣ। ଆରମ୍ଭରୁ ଯେତେବେଳେ ପରୀ ଜୁଲାଇ ମାସରେ ପରୀକୁ ହତ୍ୟା କରାଗଲା, 10 ଦିନ ପରେ ତାର ଶବ ତ ମିଳିଲାନି, ତାର ଗଳିତ ଶବରୁ ମାତ୍ର ଅଳ୍ପ କେତେ ଖଣ୍ଡ ହାଡ଼ ମିଳିଥିଲା। ଏଇଟା ପ୍ରଶ୍ନ ହେଉଛି, ସେତେବେଳେ ଆମର ଏସପି ଥିଲେ ପ୍ରତ୍ୟୁଷ ଦିବାକର। ପ୍ରତ୍ୟୁଷ ଦିବାକର ଯେତେବେଳେ ସେଇଟାକୁ ଦାୟିତ୍ୱ ନେଇଥିଲେ ଏସପି, ସେତେବେଳେ ତ ସେଇଟା ଡଗ୍ ସ୍କ୍ୱାଡ୍ ଯାଇଥିଲା, ସିଏ କାହିଁକି ଖୋଜିପାରିନଥିଲା ମୃତଦେହକୁ ବା ଅଭିଯୁକ୍ତର ସନ୍ଧାନ କରିପାରିନଥିଲା। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପରୀର ମୃତ ଗଳିତ ଦେହ ମିଳିଲା ସେତେବେଳେ ତାର ଅଳ୍ପ କେତେ ଖଣ୍ଡ ହାଡ଼ ଥିଲା, ବାକି ହାଡ଼ ଗଲା କୁଆଡ଼େ? ଯେଉଁ ବ୍ୟାଗ୍ରେ ସେଇଟା ରଖା ହେଇଥିଲା, ଯେଉଁ ଝୁଡ଼ି ତଳେ ସେଇଟା ପଡ଼ିଥିଲା ବା ଝୁମ୍ପୁଡ଼ି ତଳେ ପଡ଼ିଥିଲା, ସେଥିରୁ ସ୍ମେଲ୍ କାହିଁକି ବାହାରିନଥିଲା? 10 ମିଟର ଦୂରରେ ଗୋଟେ ଟ୍ୟୁବ୍ୱେଲ୍ ଥିଲା, ସେ ଲୋକ ତ ଶୁଙ୍ଗି ପାରିଥିଲେ। ଆଜ୍ଞା, ଗୋଟେ କୁକୁର ମଲେ 10 ମିଟର ପର୍ଯ୍ୟନ୍ତ ତାହା ଗନ୍ଧ ହେଉଛି, ଗୋଟେ ଶିଶୁ ମରିଛି ତାର ଗଳିତ ଶବର କ'ଣ ଗନ୍ଧ କିଛି ବାହାରିନି? ତୃତୀୟ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ବାଳକକୁ ବର୍ତ୍ତମାନ ଧରିଛନ୍ତି ଯେ ଇଏ ହେଉଛି ଦୋଷୀ ଆଉ ଇଏ ତାକୁ ମାନେ ଯେଉଁ ଅଭିଯୁକ୍ତକୁ ଧରିଛନ୍ତି ଯେ ସେ ତାକୁ ରେପ୍ କରିଛି ଏବଂ ମର୍ଡର୍ କରିଛି, ତାହେଲେ 5 ମାସ ହେଲା ଯେଉଁ ପ୍ରତ୍ୟୁଷ ଦିବାକର ସିଏ କ'ଣ ଆଇପିଏସ୍ ପାଠ ପଢ଼ିନଥିଲେ? ପୋଲିସ ସେଇଟା କରୁଥିଲା କ'ଣ? ଯଦି ଜଣଙ୍କ ଘରେ କିଛି ମର୍ଡର୍ ହେଲା ବା ଚୋରି ହେଲା, ପ୍ରଥମେ ପରିବାରର ଲୋକଙ୍କୁ ପଚାରନ୍ତି ଯେ ତମର କାହା ଉପରେ ଡାଉଟ୍ ଅଛି? ପ୍ରଥମରୁ ଚିତ୍କାର କରିକି ପରୀର ବାପା ମାଆ କହୁଛନ୍ତି ଯେ ଏଥିରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବାବୁଲି ନାୟକ। ତେଣୁ ବାବୁଲି ନାୟକ ଏବଂ ତାର ସହଯୋଗୀ ଆଉ 3-4 ଜଣଙ୍କ ନାଁ ସେମାନେ ନେଉଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ପଲିଗ୍ରାଫ ଟେଷ୍ଟ କରାଗଲା ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା। ପୁଣି ସେଥିରେ ଯେଉଁ ଅଡିଓ ଭାଇରାଲ ହେଇଛି ଅରୁଣ ସାହୁ, ମନ୍ତ୍ରୀ ଅରୁଣ ସାହୁଙ୍କର, ତାହା କ'ଣ ଆଜି ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହେଇଛି କି ନା? ଆଜି ପର୍ଯ୍ୟନ୍ତ ନା ଅରୁଣ ସାହୁଙ୍କୁ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତ କରିଛନ୍ତି ନା ତାଙ୍କୁ କୌଣସି ପ୍ରଶ୍ନ ବି ପଚାରିଛନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ନିଆଁ ଜଳୁଛି ପରୀକୁ ନ୍ୟାୟ ଦେବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଚିର ନିଦ୍ରାରେ ଶୋଇଛନ୍ତି ଯେ ଅରୁଣ ସାହୁଙ୍କୁ ଆଜି ପର୍ଯ୍ୟନ୍ତ ବହିଷ୍କାର କରାଯାଉନାହିଁ। ଜଣେ ପ୍ରଭାବଶାଳୀ ବ୍ୟକ୍ତି ପଦବୀରେ, ଜଣେ କ୍ୟାବିନେଟ୍ ପଦବୀରେ ରହିଲା ପରେ କେଉଁଭଳି ଭାବରେ ତଦନ୍ତ ନିରପେକ୍ଷ ତଦନ୍ତ ହେଇପାରିବ? ତଦନ୍ତ ବାଟବଣା ହେବାଟା ଆମେ ଆଗରୁ ଜାଣିଥିଲୁ, ବର୍ତ୍ତମାନ ବି ଜାଣିଛୁ, ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ ସିଏ ପରୀକୁ ନ୍ୟାୟ ଦେବାକୁ ଚାହୁଁଛି ଏବଂ ପରୀର ଦୋଷୀକୁ ବା ଅଭିଯୁକ୍ତକୁ ଦଣ୍ଡ ମିଳୁ ଏବଂ ରାଜ୍ୟର ଯେଉଁ 5000 ଶିଶୁ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ମିଳୁ। ଆଉ ଏବଂ ଏ ସମସ୍ତ ପାଇଁ ଦରକାର କେବଳ CBI ତଦନ୍ତ। ବିନା CBI ତଦନ୍ତରେ କୌଣସି ପ୍ରକାର ନିଷ୍କର୍ଷ ବାହାରିପାରିବ ନାହିଁ ଏବଂ ଦୋଷୀକୁ ଦଣ୍ଡ ମିଳିପାରିବ ନାହିଁ। ଏବଂ ଯେଉଁ 5000ରୁ ଉର୍ଦ୍ଧ୍ୱ ଶିଶୁ ଆଜି ନିଖୋଜ ଅଛନ୍ତି ବା ଯାହାର ହତ୍ୟା ବି କରାଯାଇଛି ସେମାନଙ୍କୁ ନ୍ୟାୟ ମିଳିବ ନାହିଁ। ଆମେ ଆରମ୍ଭରୁ କହୁଛୁ ଏବଂ ବର୍ତ୍ତମାନ ପାଇଁ ମଧ୍ୟ କହୁଛୁ, ଭାରତୀୟ ଜନତା ପାର୍ଟି ତା ପାଇଁ ପଦଯାତ୍ରା କରୁଛି, ଜନଜାଗରଣ ସୃଷ୍ଟି କରୁଛି, ଲୋକଙ୍କ ନିକଟରେ ଏଇ ଜିନିଷ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି ଯେ ଆପଣମାନଙ୍କୁ ନ୍ୟାୟ ମିଳିବା ପାଇଁ। କେବଳ ପରୀ ଗୋଟେ ଶିଶୁ ନୁହଁ, ପରୀ ଭଳି ପିହୁ ଅଛି, ଏମିତି ବହୁତ ଶିଶୁ ଅଛନ୍ତି ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆଜି ପର୍ଯ୍ୟନ୍ତ ସେଇ ବାବୁଲି ନାୟକଙ୍କୁ ମଧ୍ୟ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଯେଉଁ ଡକ୍ଟର ପ୍ରଥମେ ଯେଉଁ ଡକ୍ଟର କହିଥିଲେ ଯେ ଏଥିରେ ଜଣାପଡ଼ିବ ନାହିଁ, ଏଥିରେ ତାଙ୍କୁ ଦୁଷ୍କର୍ମ କରାଯାଇଛି ନାହିଁ, ଏବଂ ବର୍ତ୍ତମାନ ଯେଉଁ ଡକ୍ଟର କହୁଛନ୍ତି ଦୁଷ୍କର୍ମ ହୋଇଛି, ସେମାନଙ୍କର ବି ପଲିଗ୍ରାଫ ଟେଷ୍ଟ କରାଯାଉ। ଏବଂ ଏଥିରେ ମୁଁ କହିବି ଏସପି ଦିବାକର, ପ୍ରତ୍ୟୁଷ ଦିବାକରଙ୍କୁ ମଧ୍ୟ ତାଙ୍କର ବି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।